ସେବକ ଭାବେ ରାଷ୍ଟ୍ର ସେବାରେ ମୋଦି ପୂରଣ କଲେ 9 ବର୍ଷ। ଓଡ଼ିଶା ପ୍ରତି ଅବଦାନ ଦେଖି ଓଡ଼ିଶାବାସୀଙ୍କ ମନରେ ଉଲ୍ଲାସ। କାଲିର ଟପ୍ପର ଆଜି ଟୋକେଇ ଦେଖୁଛି, ମାଲକାନଗିରିର ମଲ୍ଲି ଆଜି ଭାଗ୍ୟକୁ ଲିପୁଛି। ପ୍ରତିବର୍ଷ ଏମିତି ସମର ଛୁଟିରେ ଆସିକି ମାନେ ମଞ୍ଜୁରିଆ କାମ କରିକି ରୋଜଗାର କରିକି ମାନେ ଏମିତି ମୁଁ 7th ଏମିତି କାମ କରିକି ଆସିଲି। ଏବେ +3 ପାଠ ପଢ଼ୁଛି, ମାନେ କାହିଁକିନା ମୋର ଅର୍ଥ ଅଭାବ, ସେଥିପାଇଁ ମୋ ବାପା ମା ବି ଦେଇପାରିବେନି। ଲଭ୍ ଜିହାଦର ସାଂଘାତିକ ଆଙ୍ଗେଲ ଦେଖିବା, ଆପାର୍ଟମେଣ୍ଟର ନ୍ୟୁ ଲ କ'ଣ ଜାଣିବା ଆଜି ମୋ ସହ ଦେଖନ୍ତୁ ପ୍ରାଇମ ଓଡ଼ିଶା ସନ୍ଧ୍ୟା 7।